ରାସ୍ତା ପାଲଟିଛି ମଣଜନ୍ତା। ଏହି ରାସ୍ତାରେ ଯିବା ପାଇଁ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ତିଆରି କରିବାକୁ କୋର୍ଟରୁ ଅର୍ଡର ମଧ୍ୟ ଆସିଛି, ତଥାପି ସରକାର କିମ୍ବା ପ୍ରଶାସନର ନିଦ ଭାଙ୍ଗୁନି। ସାମାନ୍ୟ ବର୍ଷାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏହି ରାସ୍ତା ଉପରେ ଦୈନିକ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ସେଥିପାଇଁ ଏହି ରାସ୍ତାକୁ ସାସୁନ୍ଦା ଦାଉଁତରା ଅଞ୍ଚଳବାସୀଙ୍କ ଲାଇଫଲାଇନ୍ ବୋଲି କୁହାଯାଏ। ହେଲେ ଦୀର୍ଘ ଦିନ ଧରି ମରାମତି ନ ହେବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସନ ସଉଦା କତିରୁ ଆରମ୍ଭ କରି ବ୍ୟାଙ୍କ ଆଉ ଗ୍ରାମ ପଞ୍ଚାୟତ ଏବଂ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଡେଲିଭରି ସମୟରେ ଡେଲିଭରି ଗାଡ଼ି ବି ଆସିବାକୁ ଭୟ କରୁଛି, ଯେହେତୁ ରାସ୍ତାଟି ଏତେ ଖରାପ ହୋଇଯାଇଛି। ଅସୁରାଏ ଦିଏ ଅସୁରାଏ ଯଦି ବର୍ଷା ହୋଇଯାଉଛି ଯିବା ଆସିବା ମୁସ୍କିଲ ହୋଇଯାଉଛି। ପ୍ରଶାସନ ପାଖରେ ବାରମ୍ବାର ଯାଇକି ଅନୁରୋଧ କରିବା ସତ୍ତ୍ୱେ କିଛି ଶୁଣୁନାହାନ୍ତି। ଫଳରେ ଆମେ ଆଗାମୀ ଦିନରେ ଯଦି ଏ ରାସ୍ତାର ବାବଦରେ କିଛି ଆମର ପ୍ରୋଗ୍ରେସ୍ ନ ହେଉଛି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ବିରାଟ ଆକାରରେ ଗୋଟେ ଆନ୍ଦୋଳନ କରିବୁ ବୋଲିକି ଆମେ ସବୁ ଆମ ପଡ଼ୋଶୀ ଗାଁ ପ୍ଲସ୍ ସାସନ୍ଦା ପଞ୍ଚାୟତ ଟୋଟାଲ ଏଣ୍ଟାରେ ସବୁ ଗୋଟେ ଆନ୍ଦୋଳନ କରିବୁ। ସ୍ଥାନୀୟ ପଞ୍ଚାୟତର ଲୋକମାନେ ଏହି ରାସ୍ତା ଉପରେ ପ୍ରତିଦିନ ନିର୍ଭର କରନ୍ତି। ଗୋଟିଏ ରାସ୍ତା ଉପରେ ଏକାଧିକ ପଞ୍ଚାୟତବାସୀ ନିର୍ଭର କରୁଥିଲେ ମଧ୍ୟ ରାସ୍ତା ମରାମତି ପାଇଁ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ନାହିଁ। ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଲୋକେ ସେହି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି। ବିପଦ ଆପଦ ସମୟରେ ଆମ୍ବୁଲାନ୍ସ ହେଉ କି ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଆରେ ଦୌଡ଼ ଦୌଡ଼ ଥକିଲା ଭିତରେ ଆଜି ଆମେ ବାଧ୍ୟ ହୋଇକି ଏଇ ଜିନିଷ କଲୁ, ଯେହେତୁ କାଦୁଅ ତ ହେଉଛି, ଧାନ ରୁଆ ହେଲା। ଆଉ ଯଦି ଆ ଭିତରେ ପ୍ରଶାସନ ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଲୋକ ନେଇକି ଆମେ ରାଜରାସ୍ତା ଘେରାଉ କରିବାକୁ ବାଧ୍ୟ ହେବୁ। ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତାର ଜଲ୍ଦି କେମିତି ସୁରକ୍ଷିତ ଭାବରେ ରାସ୍ତାଟା ଆମର ହେଇଯାଉ, ହେଇଗଲେ ଆମର ଉପକୃତ ହୁଅନ୍ତେ। କୋର୍ଟରେ କେସ୍ଟି ପେଣ୍ଡିଂ ଥିଲା, ସବଜେକ୍ଟ ଥିଲା, ସେଥିପାଇଁ କାମ ହୋଇପାରୁନଥିଲା। ବର୍ତ୍ତମାନ ସେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆହେଉଛି। ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା କାମ, ସମ୍ପୃକ୍ତ କଣ୍ଟ୍ରାକ୍ଟର ଇତିମଧ୍ୟରେ ମେଟେରିଆଲ କଲେକ୍ସନ କରୁଛନ୍ତି। ଯେହେତୁ ବର୍ଷା ଥିଲା, ବର୍ଷା ପାଇଁ ସେ କାମ ଆରମ୍ଭ କରି ଖୁବ୍ ଶୀଘ୍ର କାମ ହେବ, ଏବଂ ଯାହା ଲୋକମାନଙ୍କର ଦାବି ଅଛି ରାସ୍ତାକୁ ଥର କରାହେବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଏବଂ ଖୁବ୍ ଶୀଘ୍ର କାମ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିଲେ ମଧ୍ୟ ସ୍ଥାନୀୟ ଲୋକେ କେତେ ଏହାର ସୁଫଳ ପାଉଛନ୍ତି ତାହା ଏହି ରାସ୍ତାକୁ ଦେଖିଲେ ଜଣାପଡୁଛି। ବିଞ୍ଝାରପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।